যাবার রাস্তা অসুবিধা জোর দুকাইলে বই করে এখন নেলাইনি ଏମିତି ଗାଁ ଯେମିତିକି ଗୋଟେ ବୁଦା ଭିତରେ ଯେମିତି ପଡ଼ିକିରି ରହିଛି ସେଇଭଳି ଅବସ୍ଥାରେ ଅଛି, କିଏ ଦେଖୁନାହାନ୍ତି କିଏ ପଚାରୁନାହାନ୍ତି। ଆଜି ବି ଏ ଗାଁ ଗୁଡ଼ିକରେ ଲୋକେ ମ୍ୟାଲେରିଆରେ ଆକ୍ରାନ୍ତ ହେଉଛନ୍ତି, ହସ୍ପିଟାଲ ଯିବା ପାଇଁ ରାସ୍ତା ନାହିଁ। ଦେଖନ୍ତୁ ଜନ ଅଡିଟ୍ ପ୍ରତ୍ୟେକ ଶନିବାର ରାତି 10:30 ରେ କେବଳ ଅର୍ଗସ୍ ନ୍ୟୁଜ୍ ରେ।